ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଚାରି ଗୁରୁତର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଚେର୍କା ପଞ୍ଚାୟତର ଦୁଇ ଗ୍ରାମ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ଜଣଙ୍କର ମୃତ୍ୟୁ ଏବଂ ଚାରିଜଣ ଗୁରୁତର ଭାବେ ଆହତ ହେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ ଗଞ୍ଜେଇ କାରବାରକୁ ନେଇ ବରେଇଗୁଡ଼ା ଏବଂ ଭକ୍ତରାମଗୁଡ଼ା ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଉଥିବା ସୂଚନା ପାଇ ଥାନା ଅଧିକାରୀ ରମେଶ କୁମାର ଦେବତା ସିଆର୍ପିଏଫ୍ ଯବାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଭାବେ ଆହତ ତୁଳସୀରାମ ପୂଜାରୀ, ଜଗତରାମ ପୂଜାରୀ, ଘାସିରାମ ପୂଜାରୀ, ମୋତିରାମ ପୂଜାରୀଙ୍କୁ କୁନ୍ଦୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗୁପ୍ତ ପୂଜାରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏ ଘଟଣା ପରେ ବୈପାରିଗୁଡ଼ା ପୁଲିସ ଜୟରାମ ଖଡ୍ଡା, ବଳରାମ ହନ୍ତାଳ, ଗଣପତି ଗୌଡ଼, ରବୀନ୍ଦ୍ର ହରିଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାବେଳେ ପାଞ୍ଚ ଜଣ ଫେରାର ରହିଛନ୍ତି ବୋଲି ପୁଲିସ ପ୍ରକାଶ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।